ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। ନିଦ ନ ହେବା ଆଜିକାଲି ଏକ ସାଧାରଣ ଘଟଣା। ଏହା ପାଇଁ ଆମ ଖାଦ୍ୟ ପାନୀୟ ପରିବେଶ ମୁଖ୍ୟତଃ ଭାବେ ଦାୟୀ ଅଟେ। ଆଉ ମଧ୍ୟ ମାନସିକ ଚିନ୍ତାଗ୍ରସ୍ତ ହେଲେ ନିଦ୍ରା ମଧ୍ୟ ଠିକ୍ ସେ ହୋଇନଥାଏ। ଶାରୀରିକ ଅସୁସ୍ଥ ଥିଲେ ମଧ୍ୟ ନିଦ ଠିକ୍ ହୁଏ ନାହିଁ। ସବୁ ଠିକ୍ ଥାଇ ମଧ୍ୟ ଅନେକ ଲୋକଙ୍କୁ ନିଦ ମଧ୍ୟ ହୋଇନଥାଏ। ସେଥିପାଇଁ ସେମାନେ କିଛି ଘରୋଇ ଉପଚାର କରି ଅସଫଳ ହେବା ଯୋଗୁଁ ନିଦ ବଟିକା ସେବନ କରିଥାନ୍ତି। କାରଣ ଆମ ଶରୀର ପାଇଁ 6ରୁ 8 ଘଣ୍ଟା ନିଦ୍ରା ହେବା ନିହାତି ଆବଶ୍ୟକ, ନଚେତ ବିଭିନ୍ନ ରୋଗ ଆମ ଶରୀରକୁ ଗ୍ରାସ କରିଥାଏ। କିନ୍ତୁ ସର୍ବଦା ନିଦ ବଟିକା ସେବନ କରିବା ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ। ଆସନ୍ତୁ ଏହି ସୁନିଦ୍ରା ମନ୍ତ୍ରଟିକୁ ଶୋଇବା ପୂର୍ବରୁ ଭଲ କରି ମୁହଁ ଗୋଡ଼ ହାତ ଧୋଇ ଏହି ମନ୍ତ୍ରଟିକୁ ନିଦ ଆସିବା ପର୍ଯ୍ୟନ୍ତ ଜପ କରିବା। ଆସନ୍ତୁ ମନ୍ତ୍ରଟିକୁ ଜାଣିବା। ଅଗସ୍ତି ମାର୍ଦ୍ଧବଶ୍ଚୈବ ମୁଚୁକୁନ୍ଦ ମହାବଳ କପିଳୋ ମୁନିରାସ୍ତିକ ପଞ୍ଚେଇତେ ସୁଖାସାଇନ। ଅଗସ୍ତି ମାର୍ଦ୍ଧବଶ୍ଚୈବ ମୁଚୁକୁନ୍ଦ ମହାବଳ କପିଳୋ ମୁନିରାସ୍ତିକ ପଞ୍ଚେଇତେ ସୁଖାସାଇନ। ଅଗସ୍ତି ମାର୍ଦ୍ଧବଶ୍ଚୈବ ମୁଚୁକୁନ୍ଦ ମହାବଳ କପିଳୋ ମୁନିରାସ୍ତିକ ପଞ୍ଚେଇତେ ସୁଖାସାଇନ। ଏହିପରି ଏହି ମନ୍ତ୍ରଟିକୁ ନିଦ୍ରା ଆସିବା ପର୍ଯ୍ୟନ୍ତ ଜପ କରନ୍ତୁ। ଏହାକୁ ପ୍ରୟୋଗ କରି କିପରି ସଫଳ ପାଇଲେ ଆମକୁ କମେଣ୍ଟ କରି ଜଣାଇଲେ ଆମେ ଖୁସି ହେବୁ। ରହୁଛି, ଧନ୍ୟବାଦ, ନମସ୍କାର।